ଆଉ କେଇଟା ଦିନ ପରେ ମାତ୍ର ଦୀପାବଳି। ଆଉ ଦୀପାବଳିରେ ଘରେ ଥାଏ ବହୁତ କାମ, କାହିଁକି ନା ଦିୱାଲି ପୂର୍ବରୁ ଘର ଗୁଡ଼ାକୁ ସବୁ ସଫା କରିବାର ଥାଏ। ତ ଆଜିଠୁ ମୁଁ ଦୀପାବଳି ପାଇଁ ସଫାସଫି ଷ୍ଟାର୍ଟ କରିଦେଇଛି। ଆଜି ଭାବିଲି ଆଜି ବେଡ଼ରୁମ୍ କରିଦେବି, ପୁଣି ଆଉ ଗୋଟେ ଦିନ ଦେଖିକି ଅଲଗା ରୁମ୍ ଗୁଡ଼ା କରିବି, କାରଣ ଏକା ସହିତ ସବୁ ରୁମ୍ କରିବା ଜମା ବି ସମ୍ଭବ ନୁହଁ ସେ ଘର କାମ ରଖିକି। ସେଥିପାଇଁ ବେଡ଼ରୁମ୍ଟିକୁ ଆଜି ମୁଁ ବଢ଼ିଆକିନା ଡିପ୍ କ୍ଲିନ୍ କରିଦେଲି। ତ ପ୍ରଥମେ ତ ଆଗେ ସବୁ ଅଳନ୍ଧୁ ଘର ଗୁଡ଼ାରୁ ସବୁ ଝାଡ଼ିଦେଲି। ତାପରେ ଭଲକିନା ଏ ଡ୍ରେସିଂ ଟେବୁଲ୍, ମିରର୍, ଆଲମାରି ସବୁଗୁଡ଼ା ଭଲକିନା ପୋଛାପୋଛି କରିଦେଲି କପଡ଼ାରେ। ସେମିତିରେ ତ ମୁଁ ରେଗୁଲାରଲି କରେ, କିନ୍ତୁ ଯେହେତୁ ଦିୱାଲିଟା ଆସୁଛି, ପୁରା ଘରର କୁହନ୍ତିନି କୋଣ ଅନୁକୋଣ ପୁରା ଏକଦମ ଚମକେଇବାର ଅଛି। ତ ଏସବୁ କରିସାରିଲା ପରେ ମୁଁ ସଫା ମ୍ୟାଟ୍ରେସ୍ କଭର୍, ତା ସହିତ ସଫା ବେଡ଼ସିଟ୍ ପକାଇଦେଲି। ତାପରେ ଦେଖନ୍ତୁ, ଘରର ଲୁକ୍ଟା ପୁରା ଏକଦମ ମାନେ ନୂଆ ନୂଆ ଲାଗିଲା। ଆଉ ଏପଟେ ଗାଧୋଇ ପାଧୁଆ ସାରିଲା ପରେ, ପୂଜା ପାଠ କରିସାରିଲା ପରେ ମୁଁ ପଳେଇ ଆସିଲି ରୋଷେଇ ଘରକୁ, କାରଣ ଏତେବେଳକୁ ଅଲରେଡ଼ି 12ଟା ବାଜି ଯାଇଥିଲା ଆଉ ପ୍ରବଳ ଭୋକ ଲାଗୁଥିଲା। ବ୍ରେକଫାଷ୍ଟ ଆଉ କ'ଣ ବନେଇବି, ଭାବିଲି ଡାଇରେକ୍ଟ ଲଞ୍ଚ ବନେଇଦେବି। ଆଉ ଯେହେତୁ ଆଜି ବାରିଟା ଥିଲା, ସେଥିପାଇଁ ଭାବିଲି ଅଣ୍ଡା ବନେଇବି। ସେ ପୁଣି ମାନେ ଏମିତି ସେମିତି ଅଣ୍ଡା ତରକାରୀ ନୁହେଁ, ଗୋଟେ ବହୁତ ଟେଷ୍ଟି ଅଣ୍ଡା ତରକାରୀ। ତ ସେଥିପାଇଁ ଆଗେ ମସଲା ବନେଇଦେଲି। ଅଦା, ରସୁଣ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ବାଟିଦେଲି। ଏପଟେ ଆଳୁକୁ ଭାଜିଦେଲି ଭଲକିନା। ତାପରେ ଭାତ ପାଣି ଫୁଟି ଯାଇଥିଲା ଯେହେତୁ, ଚାଉଳ ପକାଇଦେଲି। ତେଲ ଗରମ ହେଲା ପରେ ଯେଉଁ ବାଟିକି ରଖିଥିଲି ମସଲା ପକାଇଲି। ତା ଦେହରେ ଟିକେ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ମସଲା ଭଲକିନା କଷିଲି। ତାପରେ ଗୋଟେ ବଡ଼ ଟମାଟୋକୁ ପ୍ୟୁରି ବନେଇକି ରଖିଥିଲି, ତାକୁ ପକାଇକି ହାଲକା ଜଷ୍ଟ ଟିକେ ପାଣି ପକାଇକି ତାକୁ ଛାଡ଼ିଦେଲି ମସଲାକୁ ସିଝିବାକୁ। ସେପଟେ ଅଣ୍ଡାରେ ଟିକେ ପିଆଜ, ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇକି ଭଲକିନା ଗୋଳେଇ ଦେଲି। ଆଉ ଏପଟେ ପ୍ୟାନ୍ରେ ବନେଇଦେଲି ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ ହେଇଗଲା ପରେ ତାକୁ ଏମିତି ରୋଲ୍ କରିକି ସେ ହାତରେ କ'ଣ କଲା, ଖଡ଼ିକାରେ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେଲି। ଏପଟେ ଆମର ମସଲା କଷି ହେଇଗଲାଣି। ଏବେ ଆଳୁ ପକାଇଦେଲି। ତ ଆଳୁ ପକାଇକି ମଧ୍ୟ ମସଲାରେ ଭଲକିନା କଷିଲି। ଦେଖନ୍ତୁ, ମସଲା ଏକଦମ କଷି ହେଇଯାଇଛି। ଏବେ ମୁଁ ପକାଇଦେଲି ପାଣି। ଆଉ ପାଣି ଫୁଟିଗଲା ପରେ ଯେଉଁ ଅଣ୍ଡା ଆମଲେଟ୍ ଗୁଡ଼ାକୁ ମୁଁ କାଟିକି ରଖିଥିଲି ପିସ୍ ପିସ୍ କରିକି, ତାକୁ ପକାଇଦେଲି। ଆଉ 5-10 ମିନିଟ୍ ପରେ ମୋର ଏଇଠି ହେଇଗଲା ରେଡ଼ି ଅଣ୍ଡା ଆମଲେଟ୍ର ତରକାରୀ, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା। ଆଉ ଗରମ ଭାତ ସହିତ ଖାଇଲା ବେଳକୁ କୁହନ୍ତୁନି ଯେଉଁ ଶାନ୍ତି ଲାଗୁଥିଲା।